ସିଟ୍ ଟିକେ ଥାଏ କି ସେମାନେ କରିପାରିବେନି, ଏତେ ତାଙ୍କୁ ଲାଜ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ମୁଁ ବିଆଇପିର ଷ୍ଟୁଡେଣ୍ଟ। ଆଜି ଆମର ଆଇଭିଲିପ୍ ଟୁ ଚାଲିଛି ଏଠି। ଆମର ତା ପୂର୍ବରୁ ଦୁଇଟା ଶୋ ହେଇଥିଲା, ଗୋଟେ ହେଇଥିଲା ବାଲେଶ୍ୱରରେ, ଗୋଟେ ପୁରୀରେ। ଆମର ଆର ଉଦ୍ଦେଶ୍ୟ ହେଉଛି କି ସବୁ ଷ୍ଟେଟ୍ରେ ସବୁ ଜାଗାରେ ଯେଉଁମାନେ ଟ୍ୟାଲେଣ୍ଟରେ ଭରପୁର ହେଇକି ଅଛନ୍ତି, ସେମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରୁନାହାନ୍ତି, କିଛି ତାଙ୍କ ପର୍ସନାଲ କାରଣ ଯୋଗୁଁ କି କିଛି ବି ହେଇଥାଇପାରୁ। ତ ଆମେ ଚାହୁଁଛୁ କି ଆମେ ତାଙ୍କ ପାଖକୁ ଯାଇକି ତାଙ୍କ ଟ୍ୟାଲେଣ୍ଟଟାକୁ ଆମ ଦୁନିଆକୁ ଶୋ କରିବୁ ବୋଲି। ତ ଏଇଟା ଆମ ଉଦ୍ଦେଶ୍ୟ। ଆମେ ସବୁଠି ଏବେ ଆଇଭିଲିପ୍ ଟୁ ଚାଲିଛି, ଆମେ ଆକୁ ପ୍ରମୋସନ କରୁଛୁ ଆଉ ଆଗକୁ ବି କରିବୁ। ଆଉ ଆମେ ହୋପ୍ କରୁଛୁ କି ଏଇଟା ବହୁତ ସକ୍ସେସଫୁଲ୍ ହେବ, ଆମେ ଯାହା ଚାହୁଁଛୁ ସେଇଟା ପୂରଣ ହେଇପାରିବ। ସବୁ ପ୍ରକାର ଟ୍ୟାଲେଣ୍ଟ ଯେମିତି ଆପଣ ଦେଖିଲେ, ଫାର୍ଷ୍ଟ ଆମର ଡ୍ରଇଂ ହେଲା, କ୍ୟାନଭାସ୍, ଦେନ୍ ଆମର ସିଙ୍ଗିଂ ଚାଲିଥିଲା, ତା'ପରେ ଆକ୍ଟିଂ ହେଲା, ଆଉ ତା'ପରେ ଫ୍ୟାସନ୍ ଶୋ ଅଛି, ମଡର୍ଣ୍ଣ ଡ୍ୟାନ୍ସ ଅଛି, ମମ୍ସ ମାନଙ୍କର ବି ଡ୍ୟାନ୍ସ ଅଛି। ଯେଉଁ ମମ୍ସ ମାନେ ଏବେ ମାନେ ଆମର କ'ଣ ନୂଆ ଯୁଗକୁ ଆପଣେଇଛନ୍ତି, ସେମାନେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାଙ୍କ ଫ୍ୟାମିଲିରେ ତାଙ୍କୁ ସପୋର୍ଟ କରନ୍ତୁ, କେବେ ମନା କରନ୍ତୁ ନାହିଁ। ତ ସେମାନେ ଛାଡ଼ୁଛନ୍ତି ତାଙ୍କୁ ଡ୍ୟାନ୍ସ କରିବା ପାଇଁ। ସେଇଟା ଆମ ଇନଷ୍ଟିଚ୍ୟୁଟ୍ କରିଛି ଯେ ଆମେ ମମ୍ସ ମାନଙ୍କୁ ଆଲାଉ କରିବୁ ଡ୍ୟାନ୍ସ କରିବା ପାଇଁ। ସେଇଟା ଗୋଟେ ବହୁତ ଭଲ, ସବୁ ମମ୍ସ ମାନେ ବହୁତ ଖୁସି ଅଛନ୍ତି ତା ପାଇଁ। ତ ଏମିତି ଆଉ ସବୁ ପ୍ରକାର ଇଭେଣ୍ଟ ଆମର ହେଉଛି, ସବୁ ପ୍ରକାର ଟ୍ୟାଲେଣ୍ଟ। ଗାଁ ଗହଳିର ମା ମାନଙ୍କର ତ ମାଇଣ୍ଡ ସେଟ୍ ଟିକେ ଥାଏ କି ସେମାନେ କରିପାରିବେନି, ଏତେ ତାଙ୍କୁ ଲାଜ ଲାଗେ। ତ ଏବେ ସହରର ମା ମାନେ ହିଁ ଆସୁଛନ୍ତି, ଯଦି ଯଦି ବେଶୀ ପ୍ରମୋସନ ହେଲା, ସମସ୍ତେ ଗଲେ, ତାହେଲେ ସେମାନେ ବି ଉତ୍ସୁକତା ମାନେ ହେବେ ନା, ତାଙ୍କୁ ବି ଇଣ୍ଟରେଷ୍ଟ ଆସିବ କି ସେମାନେ କରିପାରୁଛନ୍ତି, ଆମେ କାହିଁ ନ କରିପାରିବୁ, ସମସ୍ତେ କରିପାରିବେ। ସେଇଟା ଡ୍ୟାନ୍ସ କିଛି ଗୋଟେ ଖରାପ କଛ ନୁହଁ, ସମସ୍ତେ କରିପାରିବେ। ଗାଁ ମହିଳାମାନେ ପ୍ରତିଭା ଥାଇକି ଏତେ ଲୁଚାନ୍ତି କାହିଁକି, ମାନେ ଲାଜ କାହିଁ କରନ୍ତି, ଲାଜ କାହିଁ କରନ୍ତି? ତାଙ୍କର ପୁରୁଣା କାଳେ ଆମର ଯେମିତି ଆଗ କାଳରେ ସମସ୍ତେ ଲାଜ କରୁଥିଲେ, ଝିଅମାନଙ୍କୁ ଘୋଡ଼େଇକି ଘରେ ରଖୁଥିଲେ, ସେଇ ଟାଇପ୍ର ଚିନ୍ତାଧାରା ଥିଲା ନା ସମସ୍ତଙ୍କର। ତ ସେଥିପାଇଁ ଏବେ ନୂଆ ହେଲାଇଁ, ମଡର୍ଣ୍ଣ ହେଲାଇଁ, ସମସ୍ତଙ୍କର ଫ୍ରିଡମ୍ ଅଛି, ସମସ୍ତେ ନିଜ ନିଜ କଥା କହିପାରିବେ, ତାଙ୍କର ସମସ୍ତଙ୍କର ନିଜର ହକଦାର ଅଛି। ତ ସେମାନେ ସେଇ କଥା କହୁଛନ୍ତି, ମଡର୍ଣ୍ଣ ମାନେ ଯେଉଁମାନେ ଅଛନ୍ତି ମାମାମାନେ, ତାଙ୍କର ସେଇଆ ଚିନ୍ତାଧାରା ଅଛି ବୋଲି ସେମାନେ ଆସିକି କରିପାରୁଛନ୍ତି। ଆମର ଯେତେବେଳେ ଅଧିକ ହେବ, ଅଧିକ ମମ୍ସ ମାନେ ଆସିକି ନାଚିବେ, ଗାଁର ମାମାନେ ବି ଦେଖିବେ, କହିବେ ସେମାନେ ତ କରୁଛନ୍ତି, ଆମେ କ'ଣ ପାଇଁ ଘରେ ରହିବୁ, ଆମକୁ କ'ଣ ପାଇଁ ବନ୍ଦୀ କରି ରଖିବେ। ଏଇଟା ଆମର ମୁଖ୍ୟ, ସେଇଟା ତାଙ୍କ ଚିନ୍ତାଧାରା ଭୁଲ, ତାଙ୍କ ଚିନ୍ତାଧାରା ଭୁଲ। ସେମାନେ ଯଦି ଠିକ୍ ଡ୍ୟାନ୍ସର ଫଲୋଅର୍ସ ଆଉ କେଉଁ ଗୋଟେ ସ୍ୱାମୀ କରିବ, ସେଥିରେ କିଛି ମାନେ ଇଣ୍ଟରାକ୍ସନ୍ ନାହିଁ। ଡ୍ୟାନ୍ସର ଗୋଟେ ମାନେ ଗୋଟେ କଳା, ତମର ନିଜ ଭିତର ଇଏଟାକୁ ତମେ ଦେଖେଇ ପାରିବ କାହା ଆଗରେ ନଲାଜ କରିକି। ମୋତେ ମୋ ଫ୍ୟାମିଲି ଫୁଲ୍ ସପୋର୍ଟ, ସମସ୍ତେ ମୋ ଫ୍ୟାମିଲିରେ ମୋତେ ସପୋର୍ଟ କରନ୍ତି, କେହି ମୋତେ ଛୋଟ ବେଳୁ କୌଣସି ଜିନିଷ ପାଇଁ ଟୋକନ୍ତି ନାହିଁ। କାହିଁକିନା ମୁଁ ଯେଉଁ ଇଣ୍ଟରେଷ୍ଟଟା ଦିଏ, ମୁଁ ଯଦି ଭଲ କରିପାରିବି, କ'ଣ ପାଇଁ ମୋତେ ଆଗକୁ ନ ବଢ଼େଇବେ? ଏଇଟା ସବୁ ପ୍ୟାରେଣ୍ଟସ୍ଙ୍କ ଚିନ୍ତାଧାରା ରହିବା ଦରକାର, ଯେଉଁମାନେ ତାଙ୍କ ପିଲାଙ୍କୁ ସପୋର୍ଟ କରୁନାହାନ୍ତି, କେବଳ କହୁଛନ୍ତି ତୁ ଗୋଟିଏରେ ଯା, ମାନେ ଜନ୍ମ ହଉ ତୁ ଇଞ୍ଜିନିୟର ହବୁ, ମାନେ ତାର କିଛି ଗୋଟେ ଇଚ୍ଛା ବି ଥାଏ ନା, ସେଇଟା ତ ଦେଖିବା କଥା। ତ ତାର ଯେଉଁଟା ଇଚ୍ଛା ଥିବ ସେ ସେଇଟା କରିବ, ତମେ ସେଥିରେ ତାକୁ ଯଦି ସପୋର୍ଟ ଦେବ, ସେ ସେଥିରେ ବହୁତ ବଡ଼ ହେଇପାରିବ। ତ ମୋ ଫ୍ୟାମିଲି ମୋତେ ଫୁଲ୍ ସପୋର୍ଟ କରନ୍ତି ଏଥିରେ।